ଘଟିଲା ଇକୋ ସାର କାରଖାନା ସହିତ ଜିପ୍ସମ ପରିବହନକୁ ନେଇ ହୋଇଥିବା ରାସ୍ତା ଅବରୋଧ। ଦୀର୍ଘ 5 ଦିନ ଧରି 3ଟି ଟ୍ରକ୍ ମାଲିକ ସଂଘକୁ ନେଇ ମିଳିତ ଭାବରେ ଗଠିତ ହୋଇଥିବା ସମନ୍ୱୟ କମିଟି ଜେସିସି ପକ୍ଷରୁ ଇଫ୍କୋ ସାର କାରଖାନାକୁ ଅବରୋଧ କରାଯାଇଥିଲା। କୋଲକାତାର ଏକ କମ୍ପାନୀ ଆର୍ଆର୍ପିଏଲ୍ ଇଫ୍କୋରୁ ଜିପ୍ସମ୍ ନେବା ପାଇଁ ଟେଣ୍ଡର ପାଇଥିଲା। ଏହାପରେ ଆର୍ଆର୍ପିଏଲ୍ ନିରାକାର କନ୍ଷ୍ଟ୍ରକ୍ସନ୍କୁ ଜିପ୍ସମ୍ ପରିବହନ ପାଇଁ ଦେଇଥିଲା। ପୂର୍ବରୁ ଇଫ୍କୋରୁ ସ୍ଥାନୀୟ ଟ୍ରକ୍ ମାଲିକମାନେ ଜିପ୍ସମ୍ ପରିବହନ କରୁଥିବାରୁ କମ୍ପାନୀର ଏଭଳି ପଦକ୍ଷେପକୁ ବିରୋଧ କରିଥିଲା ସମନ୍ୱୟ କମିଟି ଜେସିସି ଏବଂ ନିରାକାର କନ୍ଷ୍ଟ୍ରକ୍ସନ୍ର 3ଟି ଟ୍ରେଲର୍କୁ ଅଟକାଇ ଇଫ୍କୋ ଫାଟକ ସମ୍ମୁଖରେ ପରିବହନକୁ ଅବରୋଧ କରିଥିଲେ। ଏହାପରେ ଗତ ଶନିବାର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ଆରକ୍ଷୀ ଅଧୀକ୍ଷକ ପ୍ରକାଶ ସାର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇ ଚରଣ ସେଠୀ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଇଫ୍କୋର ପ୍ରତିନିଧି ଓ ଜେସିସିର ପ୍ରତିନିଧିମାନେ ଯୋଗଦେଇ ଆର୍ଆର୍ପିଏଲ୍କୁ ଦିଆଯାଇଥିବା ଟେଣ୍ଡରକୁ ଖାରଜ କରିବା ଓ ସ୍ଥାନୀୟ ଟ୍ରକ୍ ମାଲିକ ସଂଘକୁ ପ୍ରାଧାନ୍ୟ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଇଫ୍କୋ ପ୍ରତିନିଧି ଏହି ନିଷ୍ପତ୍ତିକୁ ଗ୍ରହଣ କରିବା ପରେ ଜେସିସି ପକ୍ଷରୁ ଦିଆଯାଇଥିବା ଧାରଣା ବା ଇଫ୍କୋ ମୁଖ୍ୟ ରାସ୍ତା ଅବରୋଧକୁ ପ୍ରତ୍ୟାହାର କରି ନିଆଯାଇଥିଲା। ଆଜି ଜିଲ୍ଲା ପ୍ରଶାସନ ସ୍ଥାନୀୟ ବିଧାୟକ ଇଫ୍କୋ କର୍ତ୍ତୃପକ୍ଷ ବସି ସନ୍ଧ୍ୟାବେଳେ ନିଷ୍ପତ୍ତି ନିଆଗଲା ଏବଂ ଯେଉଁ ଆର୍ଆର୍ପିଏଲ୍ ଯେଉଁ କମ୍ପାନୀ ଇଫ୍କୋ ଜିପ୍ସମ୍ ପରିବହନ କରୁଥିଲା ବାହାରିଲା ଇଫ୍କୋ ତାହା ଆର୍ଆର୍ପିଏଲ୍ର ଟେଣ୍ଡର କ୍ୟାନସେଲ୍ ହେଲା। ଇଫ୍କୋ କର୍ତ୍ତୃପକ୍ଷ ଆମର ପୂର୍ବପରି ଯେମିତି ଆମର ଦେଶୀ ସ୍ତରରୁ ଇଫ୍କୋର ସାର ଏବଂ ଜିପ୍ସମ୍ ପରିବହନ କରାଯାଉଥିଲା ଏବଂ ଆଜିଠାରୁ ସେ ହିସାବରେ ସ୍ୱାଭାବିକ ଭାବେ ନାହିଁ। ଆମର ଯେଉଁ ସମସ୍ୟା ହେଲା ଥିଲା ସେ ଆଜି ତୁଟିଗଲା ଏବଂ ଆମର 3 ସଂଘର ଗାଡ଼ି ହିଁ ସେଠି ଲାଗିବ ଏବଂ ଯେଉଁ କଣ୍ଟ୍ରାକ୍ଟର ଯେଉଁ ମାଲ ପରିବହନ ପାଇଁ ନେଇଥିଲା ତାଙ୍କର ଆଜି କ୍ୟାନସଲ୍ ହେଲା ଏବଂ ଆଉ ପ୍ରତିବଦ୍ଧ ଆଉ ଭବିଷ୍ୟତରେ ଏସବୁ କାମ କରି ପ୍ରତିଶ୍ରୁତି ଦେଲେ ଏବଂ ଆମର ମାଇନୋରିଟି ଆମର ପିଡ଼ିଏମ୍ ପାଖରେ ଅଛି ସେ କାଲି ଦେବେ ସେ କାଲି ଖଣ୍ଡେ ଆମେ ଆଜି ମାଲିକ ଭାଇମାନେ ଆମମାନଙ୍କୁ ଯେଉଁ ସହଯୋଗ କରିଥିବାରୁ ଆଜିର ଯେଉଁ ବିଜୟ ସେ ମାଲିକମାନଙ୍କ ସେବାକୁ ଯାଉଛି ଏବଂ ଆମର ପ୍ରିୟ ବିଧାୟକଙ୍କୁ ଯାଉଛି ଉପଜିଲ୍ଲାପାଳଙ୍କୁ ଯାଉଛି ଏବଂ ଆମକୁ ସହଯୋଗ କରିଥିବା ସମସ୍ତ ପୁଲିସ ଭାଇମାନଙ୍କୁ ଏବଂ ଏସ୍ପି ଆଡ଼ିସନାଲ୍ ଏସ୍ପିଙ୍କୁ ଆମେ ଧନ୍ୟବାଦ ଦେବୁ। ଯେଉଁ ପାଇଁ ଆମ ସଭାରେ ଥିଲେ ବିଧାୟକ ଥିଲେ ଏବଂ ଆଡ଼ିସନାଲ୍ ଏସ୍ପି ଥିଲେ ଏବଂ ଥାନା 4 ଥାନାର ଆଇଏସ୍ ଥିଲେ ଏବଂ ଆମର 3 ସଂଘର କର୍ମକର୍ତ୍ତା ସବୁ ଥିଲେ ଏବଂ ମାଲିକ। ରିପୋର୍ଟ।